କିଛି ସୁଖର ମିଶାଣ, କିଛି ଦୁଃଖର ଫେଡ଼ାଣ, କିଛି ହସର ଗୁଣନ, କିଛି ଲୁହର ହରଣ, ଏଇ ବୋଧେ ଜୀବନର ଅସୀମିତ ସମୀକରଣ। ଉଣେଇଶହ 69 ମସିହା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚେରମାଣପୁର ଗ୍ରାମରେ ସନାତନ ସ୍ୱାଇଁଙ୍କ ଔରସରୁ ସଖୀଦେଈଙ୍କ ଗର୍ଭରୁ ଜନ୍ମ ନିଅନ୍ତି 1985 ମସିହାରେ ମାତ୍ର 16 ବର୍ଷ ବୟସରେ ବିବାହ କରନ୍ତି ଯାତ୍ରା ଜଗତର ଜଣେ ନାମୀଦାବୀ ଗୀତାର ବାଦକଙ୍କୁ। କିଏ କିଏ ଯାତ୍ରାପାଟିକୁ ଆସି ସାରିଲା ପରେ ବିବାହ କରିଥାନ୍ତି, ସେ କିନ୍ତୁ ବିବାହ କରିସାରିଲା ପରେ ଯାତ୍ରାପାଟିକୁ ଆସିଥିଲେ। 1990 ମସିହାରେ ପ୍ରଥମ କରି ପାଦ ଥୋଇଥିଲେ ରଘୁନାଥପୁର ସ୍ଥିତ ଉତ୍ତରପୁର ପାଟିରେ। ପ୍ରଥମେ ସେ ଗୀତ ଗାଇବା ଆରମ୍ଭ କରିଥିଲେ, ପରେ ପରେ ଅଭିନୟ ଦୁନିଆରେ ପାଦ ଥୋଇଥିଲେ। ଉତ୍ତରପୁର ପାଟିରେ 2 ବର୍ଷ, ତ୍ରିନାଥ ଗଣ୍ଡାଟିରେ 6 ବର୍ଷ, କୋଣାର୍କ ଗଣ୍ଡାଟିରେ ବର୍ଷେ, ଗୌରୀ ଗଣ୍ଡାଟିରେ ବର୍ଷେ, ପାର୍ବତୀ ଗଣ୍ଡାଟିରେ ବର୍ଷେ, କଳିଙ୍ଗ ଗଣ୍ଡାଟିରେ 7 ବର୍ଷ, ଶିବାନୀ ଗଣ୍ଡାଟିରେ 12 ବର୍ଷ। ସବୁଠାରୁ ଲମ୍ବା ଇନିଂସ ସେ ଖେଳିଥିଲେ ଶିବାନୀ ଗଣନାଟ୍ୟରେ। ଏବେ କିନ୍ତୁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ଦର୍ଶକ ବନ୍ଧୁ, ମୁଁ କାହା କଥା କହିବାକୁ ଯାଉଛି, କାହା କଥା କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିସାରିବେନି। ମୁଁ ସେଇ ଅଭିନେତ୍ରୀଙ୍କ କଥା କହୁଛି, ସେଇ କଳାକାରଙ୍କ କଥା କହୁଛି, ଯାହାକୁ ସାରା ଯାତ୍ରା ଜଗତ ବୋଉ ବୋଲି ଜାଣେ। ସାରା ଯାତ୍ରା ଜଗତର କଳାକାରମାନେ ତାଙ୍କୁ ବୋଉ ବୋଲି ଡାକନ୍ତି। ସ୍ୱର୍ଗତ ରାମଚନ୍ଦ୍ର ଲେଙ୍କାଙ୍କ ଧର୍ମପତ୍ନୀ କବିତା ଲେଙ୍କାଙ୍କ କଥା କହୁଛି, ମୁଁ କବିତା ବୋଉ କଥା କହୁଛି। 2008 ମସିହା ବୋଉ ଜୀବନରେ ଗୋଟେ ଶକ୍ତ ଧକ୍କା ଆସେ, ଗୋଟେ ଶକ୍ତ ଆଘାତ ଆସେ। କୋଉ ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଯାତ୍ରା ଜଗତର ନାମୀଦାବୀ ଗୀଟାର ବାଦକ ରାମଚନ୍ଦ୍ର ଲେଙ୍କା ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଆନ୍ତି। ଇହଲୀଳା ସମ୍ବରଣ କରନ୍ତି, ଇହଧାମ ତ୍ୟାଗ କରନ୍ତି। ସେହିଦିନଠାରୁ ବୋଉ ଏକା ଏକା ତାର ଯାତ୍ରା ଜୀବନ କାଟେ। ବୋଉ ଏକା ଏକା ଯାତ୍ରାର ରୋଜଗାର କରି ତା ପୁଅକୁ ମଣିଷ କରେ। ଏବେ କିନ୍ତୁ ତା ପରିବାରରେ ସେ, ତା ପୁଅ ବୋହୂ, ତାର 2ଟି ନାତି। ବୋଉକୁ ଏବେ 58 ବର୍ଷ, ଟୋଟାଲ ଯାତ୍ରା ଜୀବନ 35 ବର୍ଷ। ଏଇ 35 ବର୍ଷ ଯାତ୍ରା ଜୀବନ କାଟି ସାରିଲା ପରେ ବୋଉ କହେ, ସେ କାଳ ପଖାଳ ଆଉ ନାହିଁ, ସେ ଯାତ୍ରା ଆଉ ନାହିଁ, ସେ ନାଟକ ଆଉ ନାହିଁ, ସେ ମାଲିକ ଆଉ ନାହାନ୍ତି, ସେ କଳାକାର ଆଉ ନାହାନ୍ତି, ସେ ଦର୍ଶକ ବି ଆଉ ନାହାନ୍ତି। ତ ଯାତ୍ରା 24 ଆୱାର୍ସ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ମୁଁ ବୋଉର ଦୀର୍ଘାୟୁ କାମନା କରିବି, ବୋଉର ଶାରୀରିକ ସୁସ୍ଥତା କାମନା କରିବି, ତାର ବାକିତକ ଯାତ୍ରା ଜୀବନ ଭଲରେ କଟୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଏଇଭଳି କଳାକାରମାନଙ୍କର ବ୍ୟକ୍ତିଗତ ଜୀବନ ବାବଦରେ ଶୁଣିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ରହିଲି, ଆପଣମାନଙ୍କର ଭଲ ପାଇବା ଆମର କାମ୍ୟ। ଜୟ ଜଗନ୍ନାଥ।